ପାଇଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣଙ୍କର ପରିବାର ସମସ୍ତ ଅଭିଭାବକ ଅଭିଭାବକଙ୍କୁ ମଧ୍ୟ ଆଜିର ଏହି ପବିତ୍ର ଉତ୍ସବ ପାଇଁ ହୋଲିର ଉତ୍ସବ ପାଇଁ ସମସ୍ତଙ୍କୁ ଆମେ ବିବେକାନନ୍ଦ ବିଦ୍ୟା ମନ୍ଦିର ପରିବାର ତରଫରୁ ଶୁଭେଚ୍ଛା ଜଣାଉଛୁ। ପିଲାମାନଙ୍କର ଶୁଭମନାଷ୍ଟ ସମସ୍ତେ ଆଜି ଏହି ପାଳନ ଉତ୍ସବରେ ସମସ୍ତ ଗୁରୁଜମାନଙ୍କ ତରଫରୁ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ବିଶେଷ କରି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଏହି ପର୍ବ ଏମିତି ଚାଲିଥାଉ। ହସ ଖୁସିର ମଜା ଆମେ ସମସ୍ତେ ନେଉଥିବା, ସମସ୍ତେ ଖୁସି ହେଉଥିବା। ହାପି ହୋଲି ସମସ୍ତେ କହିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Shree Vivekananda Bidya Mandir group of institutions.